ଆଜକୁ 550 ବର୍ଷ ପରେ ଆଜି ମୁଁ ଧରା ପୃଷ୍ଠରେ ପଦାର୍ପଣ କଲି। ହେଲେ ମୁଁ ଭାରତବାସୀଙ୍କ ଉପରେ ଭାରି ଖୁସି। କାହିଁକି? ମୋ ନାଁରେ ଗୋଟେ ଗୀତ କଲେ, "ରାବଣ ରାବଣ ହୁଁ ମେଁ"। ଶାସ୍ତ୍ରୀ, ତମର ବୁଝିବାରେ ସାମାନ୍ୟ ତ୍ରୁଟି ରହିଯାଇଛି। ତମେ ଯୋଉ ଭାବୁଛ ଏ ଗୀତଟି ତମ ପ୍ରଶଂସାରେ ହେଇଛି, ଏହା ସମ୍ପୂର୍ଣ୍ଣ ଭୁଲ। ସେମାନେ କହୁଛନ୍ତି, "ଭାଗ ରାବଣ ରାବଣ, ଆମେ ଭାଗ ରାବଣ ରାବଣ"। ଗୋଡଉଛନ୍ତି, କହୁଛନ୍ତି, "ପିଟିକି ମାରିଦମ, ପଳା ଏଠୁ।" ତୁ ଭାବୁଛୁ ମତେ ଗୋଡଉଛନ୍ତି? ହଁ। ଭାରତ ପୃଷ୍ଠରେ ସମସ୍ତେ ମତେ ଡରନ୍ତି। ହଁ। ଦେଖିବୁ। ଛେଳି ଛୁଆ ଡରିବ। ଦେଖିବୁ। ଏ ପିଲା, ଆଇଲୁ। ମତେ ଚିହ୍ନି ପାରୁଛୁ? ମୁଁ ହେଲି ରାବଣ। ବିଭୀଷଣ। ଭ୍ରାତାଶ୍ରୀ। ଛାଡ଼ ଛାଡ଼, ସେ କଥା ଛାଡ଼। ଆଜି କଣ ଶୁକ୍ଳ ଦଶମୀ ଥିଲା ବୋଲି ଆମେ ଆସିଛନ୍ତି। କଣ କାମ କରିବା ଦେଖିକି ଆମେ ଯିବା ନା ଆଉ। ଭ୍ରାତାଶ୍ରୀ, ମୁଁ ଟିକେ ଡେଟ୍ ଟା ଦେଖେ। ତୁମର ସ୍ମାର୍ଟଫୋନ ନାହିଁ ବୋଧେ? କିଣିକି ଦେଇଥିଲା ଭଳିଆ କହୁଛନ୍ତି। ବିଭୀଷଣ, ଆଜି କଣ ହଗ୍ ଡେ ଲେଖା ହେଇଛି, ଏଟା କଣ କି? ତା ହଉଛି ହଗିବୁ ନା କଣ? ଆରେ ନା ଭ୍ରାତାଶ୍ରୀ, ହଗ୍ ଡେ ମାନେ ହଉଛି ଆଲିଙ୍ଗନ ଡେ। ତାହେଲେ ମୁଁ ଚାଲିଲି ମନ୍ଦୋଦରୀ ପାଖକୁ। ଓହୋ ଭ୍ରାତାଶ୍ରୀ, ବିବାହର ଏତେ ବର୍ଷ ପରେ ବି ତମର ଭାଉଜଙ୍କ ପ୍ରତି ଆହୁରି ଆଟ୍ରାକ୍ସନ ବଳିଛି। ଭାଲେଣ୍ଟାଇନ ଡେ, ଏଟା କଣ? ଇଏ ଭ୍ୟାଲେଣ୍ଟାଇନ ଡେ ଟି ହଉଛି ସମ୍ପୂର୍ଣ୍ଣ ବିରଳ। ଭ୍ୟାଲେଣ୍ଟାଇନ ଡେ ପୂର୍ବରୁ ଯେଉଁ ସବୁ ଦିନ ମାନଙ୍କ ପଡେ, ସେଥିରେ ଯୁବତୀ ମାନେ ଯୁବକ ମାନଙ୍କ ପାଖରୁ ବହୁତ କିଛି ଖାଇ ଦିଅନ୍ତି। କିନ୍ତୁ ଏଇ ଭ୍ୟାଲେଣ୍ଟାଇନ ଡେ ଦିନ ଯୁବକ ମାନେ ବାକି ଏତିକି ଦିନ ଖର୍ଚ୍ଚ କରିଥିବା ଜିନିଷ ସେଇଦିନ ବାଟି ବସିକି ଖାଆନ୍ତି। ଭ୍ରାତାଶ୍ରୀ, ଏଇ ଆଖପାଖ ଦିନ ମାନଙ୍କରେ ଶୁକ୍ଳ ଦଶମୀ ପଡିବାର ନାହିଁ। କ୍ୟାଲେଣ୍ଡର ଦେଖୁନ ତ, ପଳେଇ ଆଉଛୁ ଆଉ। ମୁଁ ଏ ମୋବାଇଲ କ୍ୟାଲେଣ୍ଡରଟା ଦେଖି ଚାଲି ଆଇଲି, ଆମ ପୋଥି କ୍ୟାଲେଣ୍ଡରଟା ଦେଖିବାର ଥିଲା। ଚାଲ, ଆମେ ପ୍ରଭୁ ମହାଦେବଙ୍କର ମନ୍ଦିର ଦର୍ଶନ କରିବାକୁ ଚାଲିଯିବା, ଆସ। ଆଚ୍ଛା, ମୁଁ କଣ କହୁଥିଲି କି ଆଉ 3-4 ଦିନ ରହିଗଲେ ହୁଅନ୍ତାନି? ହେଲେ କାହିଁକି ଭ୍ରାତାଶ୍ରୀ? ଭାଲେଣ୍ଟାଇନ ଡେ ଆସୁଛି। ଭ୍ରାତାଶ୍ରୀ, ଏଇ ଗଲା ଦୋଷ ତ ଗଲାନି, ଆଉ ଥରେ ଏଇଭଳିଆ କାଣ୍ଡ କରିକି ଭଲ କି ନାମ ନେଇଥିଲ, ତଥାପି ଶୋଧିଲାନି। ରାବଣ, ନମସ୍କାର। ଆରେ ହେ ମାନବ, ତମେ ଇଏ ପ୍ରଭୁ ରାମ ଥାଉ ଥାଉ ତମେ ଇଏ ରାବଣ ରାକ୍ଷସଟାକୁ ପୂଜା କରୁଛ? ଛି। ନାଇଁ ନାଇଁ, ମୋ ସମସ୍ୟାଟା ଟିକେ ଅଲଗା। ମୋ ସମସ୍ୟାର ସମାଧାନଟା କେବଳ ରାବଣ ଅଙ୍କଲ ହିଁ ପାରିବେ। ରାମ ପ୍ରଭୁଙ୍କ ପାଖରେ ତ ହଜାରେ ଗରାଖୀ, କିନ୍ତୁ ରାବଣ ଅଙ୍କଲଙ୍କ ପାଖରେ ଜିରୋ। ସେଇ ଜିରୋରୁ ମୁଁ ମଧ୍ୟ ହିରୋ ହେବି। କଣ ମାଗୁଛୁ, ମାଗ। ରାବଣ ଅଙ୍କଲ, ସିଏ ଗୋଟେ ଲମ୍ବା ଷ୍ଟୋରି। ମୋର ଏଇ ଏଡେ ବଡ ଦୁନିଆରେ କେହି ଗୋଟେ ହେଲେ ଶତ୍ରୁ ନାହାନ୍ତି, କିନ୍ତୁ ମୋର ଜଣିଏ ଶତ୍ରୁ ଅଛି। ସିଏ ହେଲା ମୋ ଜନ୍ମ କଲା ବାଲା ମୋ ବାପା। ରାବଣ ଅଙ୍କଲ, ଇଏ ହଉଛନ୍ତି ମୋ ବାପା। ପୁଅରେ, ଆଜି କେତେ ତାରିଖ? 14 ଫେବୃଆରୀ ବାପା। ଆଜି କିଛି ଏକ୍ସଟ୍ରା କ୍ଲାସ ନାହିଁ? ନାହିଁ ବାପା। କିରେ, ଆଜି ପା ତୋର ଟ୍ୟୁସନ ଥିଲା ନା କଣ? ନାହିଁ ବାପା। ଆଉ ଝିଅ ସାଙ୍ଗ? ବାପା ନାହାନ୍ତି ବାପା। ଆବେ, ଏଡେ ବଡ ଛୁଆଟା ହେଲୁଣି, ତୁ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇ ପାରୁନୁ? କୁଳାଙ୍ଗାର। ଓହୋ, ଏଇଟା ତାହେଲେ ଟୋକାର ଫୋନ। ହଁ, ଲେଖିଦବା ଆଉ। ହାଏ ଧନ, ତମେ ମୋ ଛୁଆର ମା ହବ। ଛୁଆର ମା ହବ ଓ ଇଏ ଯିବାକୁ ରାଜି? ବୋହୁ ଖୋଜୁଥିଲି ରେ। ବାପା, ସେ ପାଇଖିନାର ଝିଅ ମାନଙ୍କ ଫଟୋଟା କିଏ ଲଗେଇଛି? ଏଟା ପାଇଖିନା ନା ମାଇକିନା? ସେତିକି ନୁହେଁ ରେ ବାପା, ସିସିଟିଭି ବି ଲଗେଇ ଦେଇଛି। ଆଚ୍ଛା ବାଳକ, ତମ ବାପା ତାହେଲେ ଜଣେ ନୁଙ୍ଗୁରା ବ୍ୟକ୍ତିତ୍ୱର ମଣିଷ। ହେଲେ ତମେ କେମିତି ଜାଣିଲ ଆମେ ଏଠାକୁ ଆସିଛୁ? ସିଏ ଗୋଟେ ଲମ୍ବା ଷ୍ଟୋରି।